ଭାରତର ବିମାନ ଆକ୍ରମଣ ପରେ ବାଉଳି ଚାଉଳି ହେଉଛି ପାକିସ୍ତାନ ପାକିସ୍ତାନ ସୀମା ଭିତରେ ପଶି ଭାରତୀୟ ବାୟୁସେନା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ବୋମା ବର୍ଷଣ କରିବା ପରେ ମୁଣ୍ଡ କାମ କରୁନାହିଁ ପାକିସ୍ତାନୀ ସେନା ଆଉ ଶାସନ କଳର ଭାରତର ଆକ୍ରମଣକୁ କେତେବେଳେ ପାକିସ୍ତାନ ସ୍ୱୀକାର କରୁଛି ତ ଆଉ କେତେବେଳେ ଖଣ୍ଡନ କରୁଛି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଭିତରେ ପଶି 300ରୁ ଅଧିକ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛି ଭାରତୀୟ ବାୟୁସେନା ପୁଲୱାମାରେ ଆକ୍ରମଣ ଘଟାଇଥିବା ଜୈସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଅନେକ ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଛି ଭାରତ ଆଉ ଏହାକୁ ଆଜି ସକାଳେ ପାକିସ୍ତାନ ସ୍ୱୀକାର ମଧ୍ୟ କରିଥିଲା ଭାରତୀୟ ବାୟୁସେନା ଏଲ୍ଓସି ଅତିକ୍ରମ କରିଥିବା ସ୍ୱୀକାର କରିଥିଲେ ପାକ୍ ବୈଦେଶିକ ମନ୍ତ୍ରୀ ପାକ୍ ସେନା ମୁଖପାତ୍ର ଜେନେରାଲ ଆସିଫ ଗଫୁର ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଥିଲେ ଏନେଇ ପାକିସ୍ତାନରେ ଏକ ଜରୁରୀ ବୈଠକ ମଧ୍ୟ ଡକାଯାଇଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ହୋଇଥିଲା ତେବେ ଆତଙ୍କବାଦୀଙ୍କ ମୃତ୍ୟୁ ସମ୍ପର୍କରେ ପାକିସ୍ତାନ ପକ୍ଷରୁ କିଛି କୁହାଯାଇନଥିଲା ହେଲେ ପରେ ପୁଣି ଭାରତୀୟ ବାୟୁସେନାର ଆକ୍ରମଣକୁ ପାକିସ୍ତାନ ପକ୍ଷରୁ ଅସ୍ୱୀକାର କରାଯାଇଛି ପାକିସ୍ତାନ ସୀମାରେ ପଶି ଭାରତୀୟ ବାୟୁସେନା ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରିଥିବା ଘଟଣାକୁ ଖଣ୍ଡନ କରିଛି ପାକିସ୍ତାନ ଆଉ ଏହା କେବଳ ମନଗଢ଼ା କଥା ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି ତେଣୁ ସକାଳେ ଘଟଣାକୁ ସ୍ୱୀକାର କରିଥିବା ପାକିସ୍ତାନ ଏବେ ପୁଣି ଖଣ୍ଡନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ପାକିସ୍ତାନର ଦୋମୁହା ନୀତି ବିଷୟରେ ସମସ୍ତଙ୍କୁ ଜଣାଥିବା ବେଳେ ଆଜି ପୁଣି ଥରେ ଏପରି ନୀତି ସାମ୍ନାକୁ ଆସିଛି ତେଣୁ ଭାରତୀୟ ବାୟୁସେନାର ଆକ୍ରମଣକୁ ସକାଳେ ସ୍ୱୀକାର କରି ପୁଣି ଅପରାହ୍ନରେ ଖଣ୍ଡନ କରିବା ପାକିସ୍ତାନର ନିର୍ଲଜ୍ଜତା ନା ନିର୍ବୋଧତା ଏନେଇ ଉଠିଛି ପ୍ରଶ୍ନବାଚୀ ବ୍ୟୁରୋ ରିପୋର୍ଟ ଡିଟିଭି ଓଡ଼ିଆ